ବିଶ୍ୱାସ ଏକ ସୁଦୃଢ଼ ମୂଳଦୁଆର। ବିଶ୍ୱାସ ସବୁଠାରୁ ସୁଦୃଢ଼ ନିର୍ମାଣର। ବିଶ୍ୱାସ ସୁଦୃଢ଼ ସମ୍ପର୍କର। ବିଶ୍ୱାସ ସୁଦୃଢ଼ ଭାରତର। ଆପଣଙ୍କ ବିଶ୍ୱାସକୁ ବର୍ଷ ବର୍ଷ ଧରି ସୁଦୃଢ଼ ରଖିବାର ପ୍ରତିଶ୍ରୁତି ଦେଇଥାଏ ସଲୁଜା ଷ୍ଟିଲ୍। ଏକ ଶକ୍ତିଶାଳୀ ଭାରତ ନିର୍ମାଣର ସ୍ୱପ୍ନ ସହିତ ଅଦମ୍ୟ ଇଚ୍ଛାଶକ୍ତି, ଅବିଶ୍ୱସନୀୟ ଯୋଜନା ଏବଂ କଠିନ ପରିଶ୍ରମ ସହିତ ସଲୁଜା ଷ୍ଟିଲ୍ର ଶୁଭାରମ୍ଭ କରାଗଲା। 45 ବର୍ଷ ପୂର୍ବେ ଗୋଟିଏ କଣ୍ଟା ମିଲ୍ରୁ ଆରମ୍ଭ ହୋଇଥିଲା ସଲୁଜା ଷ୍ଟିଲ୍ର ଏହି ଯାତ୍ରା। ଆଜି ଷ୍ଟିଲ୍ ଉଦ୍ୟୋଗ କ୍ଷେତ୍ରରେ ଏକ ବିରାଟ ସାମ୍ରାଜ୍ୟର ରୂପ ନେଇଛି। 1984ରେ ଯେତେବେଳେ ପ୍ରଥମ ରୋଲିଂରେ ଯେଉଁ ଗ୍ରେଡିଂରେ ତିଆରି ହେଲା, ସେସବୁ ଆମମାନଙ୍କ ଦ୍ୱାରା ଲଗାଯାଇଥିଲା। ପରେ ଧୀରେ ଧୀରେ କରି ସେସବୁ ବଢ଼ାଇ ତାର କ୍ୟାପାସିଟି ଆମେ 10 ଟନ୍ରୁ 15 ଟନ୍ କରିଥିଲୁ। 87 88ରେ ଆମେ ଆଉ ଗୋଟିଏ ରୋଲିଂ ମିଲ୍ କିଣିନେଲୁ ଏବଂ ସେହି ରୋଲିଂ ମିଲ୍ କିଣିବା ପରେ ଆମେ ତାହାକୁ ମଧ୍ୟ ଗ୍ରେଡିଂରେ ଲଗାଇଦେଲୁ। ଆମର ଧ୍ୟାନ ଆଗରୁ ହିଁ ଥିଲା ଯେ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। 2023 ପର୍ଯ୍ୟନ୍ତ ତାକୁ ପୁଣି ବଢ଼ାଇ ଆମେ 2023ରେ କିଛି ସମୟ ପୂର୍ବେ ଆଉ ଗୋଟିଏ ରୋଲିଂ ମିଲ୍ ଏବଂ ବିଲେଟ୍ ତିଆରି କରିବାର ପ୍ଲାଣ୍ଟ ସହିତ ଆମେ କନକାଷ୍ଟ ଲଗାଇ ଷ୍ଟାର୍ଟ କଲୁ। ବର୍ତ୍ତମାନ ଆମର ସମୁଦାୟ ଫ୍ୟାକ୍ଟ୍ରିର ଏହି ସମୟରେ ରୋଲିଂ ମିଲ୍ର ଯେଉଁ କ୍ଷମତା ଅଛି, ଏହି ସମୟରେ 3 ଲକ୍ଷ ଟନ୍ ବାର୍ଷିକ ଅତି ସହଜରେ ଆମେ ତିଆରି କରିଥାଉ। ସଲୁଜା ଷ୍ଟିଲ୍ର ସାମର୍ଥ୍ୟ ଏହାର ବିସ୍ତୃତତାକୁ ପ୍ରତିଫଳିତ କରେ। ସାତଟି ପ୍ଲାଣ୍ଟ, 70 ଏକରର ବିସ୍ତୃତ ଭିତ୍ତିଭୂମି, ସ୍ପଞ୍ଜ ଆଇରନ୍ ପ୍ରଡକ୍ସନ୍ 1 ଲକ୍ଷ plus TPA, billet production 3 ଲକ୍ଷ ଟିପିଏ, ଟିଏମ୍ଟି ପ୍ରଡକ୍ସନ୍ 3 ଲକ୍ଷ ଟିପିଏ, 1000 ପ୍ଲସ୍ କର୍ମଚାରୀ କ୍ଷମତା, 2000 ପ୍ଲସ୍ ଡିଲର ନେଟୱାର୍କ, ଛଅଟି ରାଜ୍ୟ ସହିତ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା। ସଲୁଜା ଗୋଲ୍ଡ ଟିଏମ୍ଟି ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଝାଡ଼ଖଣ୍ଡର ଗିରିଡିହରେ ଅବସ୍ଥିତ ସଲୁଜା ଷ୍ଟିଲ୍ର ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟରୁ। ସଲୁଜା ଷ୍ଟିଲ୍ର ଏହି ପ୍ଲାଣ୍ଟ ଦେଶର ମନୋନୀତ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରୁ ଗୋଟିଏ, ଯେଉଁଠାରେ ଟିଏମ୍ଟି ତିଆରି କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିଥାଏ। ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହୁଏ ସର୍ବୋଚ୍ଚ ଗୁଣାତ୍ମକ କଞ୍ଚା ଲୁହା ସହିତ, ଯାହାକୁ ଆମର ଟିଆର୍ଆଇ ୟୁନିଟ୍ରେ ପ୍ରୋସେସ୍ କରାଯାଇଥାଏ। ଏଠାରୁ ଆମକୁ ଶୁଦ୍ଧ ସ୍ପଞ୍ଜ ଆଇରନ୍ ମିଳିଥାଏ। ଏହି ସ୍ପଞ୍ଜ ଆଇରନ୍କୁ ବର୍ତ୍ତମାନ ଫର୍ନେସ୍କୁ ଅଣାଯାଇଥାଏ, ଯେଉଁଠାରେ ସ୍ପଞ୍ଜ ଆଇରନ୍, ପିଗ୍ ଆଇରନ୍ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥଗୁଡ଼ିକୁ ଫର୍ନେସ୍ରେ 800 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ତରଳା ଯାଇଥାଏ। ତାପରେ ରିଫାଇନିଂ ଏବଂ ଡିସ୍ଲଜିଂ ପ୍ରକ୍ରିୟା ମାଧ୍ୟମରେ ଅବଶିଷ୍ଟ ଅଶୁଦ୍ଧ ପଦାର୍ଥଗୁଡ଼ିକୁ ଅପସାରିତ କରାଯାଇଥାଏ। ଏହି ପ୍ରକ୍ରିୟା ପରେ ଯେଉଁ ସର୍ବୋଚ୍ଚ ଗୁଣର ଶୁଦ୍ଧ ଇସ୍ପାତ ପ୍ରସ୍ତୁତ ହୁଏ, ତାକୁ କଣ୍ଟିନ୍ୟୁଅସ୍ କାଷ୍ଟିଂ ମେସିନ୍କୁ ସ୍ଥାନାନ୍ତର କରାଯାଇଥାଏ, ଯେଉଁଠାରେ ଆବଶ୍ୟକ ଲମ୍ବା ଅନୁଯାୟୀ ବିଲେଟ୍ସ କାଷ୍ଟ କରାଯାଇଥାଏ। ଏହି ବିଲେଟ୍ସଗୁଡ଼ିକୁ ଅନେକ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ରୋଲିଂ ମିଲ୍ ନିଆଯାଇଥାଏ, ଯେଉଁଠାରେ ପୁଣି ଥରେ ସେଗୁଡ଼ିକୁ 1200 ଡିଗ୍ରୀ ତାପମାତ୍ରାରେ ପୁନର୍ବାର ସ୍ଥାପିତ କରାଯାଏ ଏବଂ ସେଗୁଡ଼ିକର ଆକୃତିକୁ ପରିବର୍ତ୍ତନ କରି ବିଭିନ୍ନ ବ୍ୟାସ ବିଶିଷ୍ଟ ସଲୁଜା ଗୋଲ୍ଡ ଟିଏମ୍ଟି ରିବାର୍ସ ତିଆରି ହୁଏ। ଏହି ଉତ୍ପାଦଗୁଡ଼ିକ ଥର୍ମେକ୍ସ ପ୍ଲାଣ୍ଟରେ ଏକ ସ୍ୱତନ୍ତ୍ର ପେଟେଣ୍ଟେଡ୍ ପ୍ରକ୍ରିୟା ଦେଇ ଗତି କରେ, ଯେଉଁଥିରେ ଆଡଭାନ୍ସଡ ୱାଟର ସ୍ପ୍ରେ ସିଷ୍ଟମ ବ୍ୟବହୃତ ହୁଏ। ପ୍ରକ୍ରିୟାର ଶେଷରେ ପ୍ରସ୍ତୁତ ସଲୁଜା ଗୋଲ୍ଡ ଟିଏମ୍ଟି ବାର୍ସ ଏକ ବାୟୁମଣ୍ଡଳୀୟ ଶୀତଳ ଶଯ୍ୟା ଦେଇ ଗତି କରେ ଏବଂ ଏହା ପରେ ଏହି ପ୍ରସ୍ତୁତ ରିବାର୍ସ ଗୁଡ଼ିକ ଏକ ସ୍ୱୟଂଚାଳିତ କଟିଂ ମେସିନ୍ ଦ୍ୱାରା ଆବଶ୍ୟକ ଲମ୍ବାରେ କଟାଯାଇଥାଏ ଏବଂ ବର୍ତ୍ତମାନ ସଲୁଜା ଗୋଲ୍ଡ ଟିଏମ୍ଟି ରିବାର୍ସ ପ୍ରସ୍ତୁତ ହୋଇଛି ଦେଶର ପ୍ରଗତିର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ଆଜି ସଲୁଜା ଗୋଲ୍ଡ ଟିଏମ୍ଟି ବାର୍ସ ସବୁଠାରୁ ବୃହତ୍ ନିର୍ମାଣରେ ବ୍ୟବହୃତ ହୁଏ, କାରଣ ଏଥିରେ ରହିଛି ଶକ୍ତିଶାଳୀ ଏବଂ ନମନୀୟତାର ସଠିକ୍ ସନ୍ତୁଳନ। ଏହାର ବ୍ୟବହାର ଅତ୍ୟଧିକ ଭାରୀ ଲୋଡ୍ ନିର୍ମାଣ, ଯେପରି ଫ୍ଲାଇଓଭର, ଡ୍ୟାମ୍, ବ୍ରିଜ୍ ଏବଂ ବହୁ ମହଲା ବିଶିଷ୍ଟ କୋଠାରେ କରାଯାଏ। ସଲୁଜା ଗୋଲ୍ଡ ଟିଏମ୍ଟି ବାର୍ସ ଶକ୍ତିଶାଳୀ ବାହ୍ୟ କବଚ ଭାର ସହ୍ୟ କରିବାର କ୍ଷମତା ବଢ଼ାଇଥାଏ ଏବଂ ନମନୀୟ ଆଭ୍ୟନ୍ତରୀଣ ଅଂଶ ଭୂମିକମ୍ପ, ସୁନାମି ଏବଂ ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିରୋଧ କରିବାର କ୍ଷମତା ପ୍ରଦାନ କରିଥାଏ। ସଲୁଜା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଅସାଧାରଣ। ଏହାର କାରଣ ହେଉଛି ଆମର କ୍ୱାଲିଟି ମ୍ୟାନେଜମେଣ୍ଟ ପ୍ରଣାଳୀ। ସଲୁଜା ଗୋଲ୍ଡ ଟିଏମ୍ଟିକୁ ତିଆରି କରିବା ପାଇଁ ଆମେ କୌଣସି ପ୍ରକାରର କମ୍ପ୍ରୋମାଇଜ୍ କରିନଥାଉ କ୍ୱାଲିଟି ସହ। ଆମ ପାଖରେ ଯାହା ବିଆଇଏସ୍ ଅନୁଯାୟୀ ମେଟେରିଆଲ ତିଆରି ହେବା ଦରକାର, ଆମେ ଏହା ଚେଷ୍ଟା କରିଥାଉ ଠିକ୍ ସେହିପରି କ୍ୱାଲିଟି କିମ୍ବା ତାଠାରୁ ଆହୁରି ଭଲ କ୍ୱାଲିଟିର ମେଟେରିଆଲ ତିଆରି କରି ଆମେ ମାର୍କେଟରେ ସପ୍ଲାଇ କରିପାରିବୁ। ଆମର ଯେଉଁ ଲ୍ୟାବ୍ ଅଛି, ତାହା ଏନ୍ଏବିଏଲ୍ ଆପ୍ରୁଭଡ୍ ଲ୍ୟାବ୍। ଆମର ସବୁ ଟେଷ୍ଟିଂ ସମ୍ପୂର୍ଣ୍ଣ ଭାବେ ସରକାରୀ ମାନଦଣ୍ଡ ଅନୁଯାୟୀ ହୋଇଥାଏ ଆଉ ଏଥିରେ ଯେଉଁ ଆବଶ୍ୟକ ମାନଦଣ୍ଡ ରହିଥାଏ, ତାହା ଅନୁସାରେ ଆମେ ଏହାକୁ ଟେଷ୍ଟ କରିଥାଉ। ଆମେ ଏହି ପ୍ରଡକ୍ଟକୁ ଭଲ ଭାବରେ ସୁନିଶ୍ଚିତ ହେବା ପରେ ହିଁ ମାର୍କେଟରେ ସପ୍ଲାଇ କରିଥାଉ। ପ୍ରତ୍ୟେକ ପଦକ୍ଷେପରେ ଆମର କ୍ୱାଲିଟି କଣ୍ଟ୍ରୋଲ ଟିମ୍ ସୁନିଶ୍ଚିତ କରେ ଯେ ଆମର ଉତ୍ପାଦଗୁଡ଼ିକ ଉତ୍କୃଷ୍ଟ ଗୁଣବତ୍ତାର ହେଉ। ସେଥିପାଇଁ ସଲୁଜା ଗୋଲ୍ଡ ଟିଏମ୍ଟି ଗୁଣବତ୍ତାର ପ୍ରତ୍ୟେକ ଦିଗ, ପ୍ରତ୍ୟେକ ମାନଦଣ୍ଡକୁ ସର୍ବଦା ପୂରଣ କରନ୍ତି। ଗ୍ରାହକଙ୍କ ଭରସା ଏବଂ ବିଶ୍ୱାସର କାରଣରୁ ହିଁ ଆଜି ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସଲୁଜା ଗୋଲ୍ଡ ଟିଏମ୍ଟିର ଚାହିଦା ତୀବ୍ର ଗତିରେ ବଢ଼ୁଛି। ମାର୍କେଟ ଅପ୍ ଡାଉନ୍ ବହୁତ ହୋଇଥାଏ। ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ଚାଇନା ସହ ବହୁତ ଅଧିକ। ତାହାକୁ ଓଭରକମ୍ କରିବା ପାଇଁ ଆପଣଙ୍କୁ ସବୁବେଳେ ପ୍ରଡକ୍ସନରେ ଧ୍ୟାନ ଦେବା, ଟେକ୍ନୋଲୋଜିରେ ଧ୍ୟାନ ଦେବା ଏବଂ ସମ୍ପୂର୍ଣ୍ଣ ଇଣ୍ଟିଗ୍ରେସନ୍ ସହିତ, କାରଣ ଆମେ ର ମେଟେରିଆଲରୁ ଏହା ତିଆରି କରିଥାଉ, ତେଣୁ ଆମକୁ ଏହାର ଲାଭ ମଧ୍ୟ ମିଳିଥାଏ ଯେ ଆମେ ଏହି ମାର୍କେଟକୁ ବୁଝି, ଆଗରେ ମାର୍କେଟ କିପରି ଅଛି ତାହାକୁ ଜାଣିବା, ସେ ବିଷୟରେ ବୁଝିବା ଏବଂ ସେହି ହିସାବରେ ଆମେ ଆମ ଟେକ୍ନୋଲୋଜିରେ ପରିବର୍ତ୍ତନ ଆଣିବା ଏବଂ ଆମେ ତାହାକୁ ଧ୍ୟାନ ଦେଇ ଆମେ 2023ରେ ନୂଆ ପ୍ଲାଣ୍ଟ ଲଗାଇଲୁ ୱିଥ୍ ହେଭି ପ୍ରଡକ୍ସନ୍, ଯଦ୍ୱାରା ଆପଣ ଯେତେ ଅଧିକ ପ୍ରଡକ୍ସନ୍ କରିପାରିବେ, ସେହି ପ୍ରଡକ୍ସନ୍ର କଷ୍ଟ ଅଧିକ କମ୍ ରହିବ ଏବଂ ଟର୍ଣ୍ଣଓଭରରେ ଏକ ସୁଲଭ ମୂଲ୍ୟରେ ଆମ ଗ୍ରାହକମାନଙ୍କୁ, ଆମ ଡିଲର ପାଖକୁ, ଆମ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖକୁ ମାଲ ପହଞ୍ଚାଇ ପାରିବୁ। ମୁଁ ଭାବୁଛି ଯେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟ, କାରଣ ଆପଣଙ୍କ କ୍ୱାଲିଟି ମେଟେରିଆଲ, କ୍ୱାଲିଟି କାରଣରୁ ଆପଣ ସଷ୍ଟେନ୍ କରିପାରନ୍ତି। ଆପଣ ସଷ୍ଟେନ୍ ହେବା ପରେ ଆପଣ ତାହାକୁ ଷ୍ଟେପ୍ ବାଇ ଷ୍ଟେପ୍ ତାହାକୁ ଏନହାନ୍ସ କରନ୍ତି ଏବଂ ଆଗକୁ ଯେତେ ସବୁ ପ୍ରଡକ୍ଟ ତିଆରି କରନ୍ତି, ସେ ସବୁ ପ୍ରଡକ୍ଟକୁ ଭଲ ଦାମରେ ନିଜ ଗ୍ରାହକଙ୍କ ପାଖରେ, ନିଜ କଞ୍ଜ୍ୟୁମରମାନଙ୍କ ପାଖରେ ପହଞ୍ଚାଇବା, ଏହା ସବୁଠୁ ବଡ଼ କଥା। କୁହାଯାଏ, ସୂର୍ଯ୍ୟଙ୍କ ପରି ଚମକିବାକୁ ହେଲେ ସୂର୍ଯ୍ୟଙ୍କ ପରି ଉତ୍ତପ୍ତ ହେବାକୁ ପଡ଼ିବ। ଆମର ମୂଳଦୁଆ ଯେତେ ଗଭୀର, ଆମ ଉଡ଼ାଣ ସେତେ ଅଧିକ। ଏହି ସଫଳତା ସେ ସମସ୍ତଙ୍କ, ଯେଉଁମାନେ ସେମାନଙ୍କର ପରିଶ୍ରମ ଏବଂ ନିଷ୍ଠା ସହିତ ସଲୁଜା ଗୋଲ୍ଡର ମୂଳଦୁଆକୁ ସୁଦୃଢ଼ କରିଛନ୍ତି, ଯାହାର ଦୂରଦୃଷ୍ଟି ଏବଂ ମାର୍ଗଦର୍ଶନ ସଲୁଜା ଗୋଲ୍ଡକୁ ସଠିକ୍ ଦିଗରେ ଅଗ୍ରସର ହେବା ପାଇଁ ଉତ୍ସାହିତ କରେ, ଯାହାର କଠିନ ପରିଶ୍ରମ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଫଳିତ ହୁଏ। ସଲୁଜା ଗୋଲ୍ଡ ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ଏହି ସଫଳତା ପାଇଁ ଏକ ସଶକ୍ତ ଅଂଶୀଦାର। ଜଣେ ମଣିଷ କିଛି କରିପାରିବ ନାହିଁ, ଏଥିସହିତ ତାହାର ସହଯୋଗୀମାନଙ୍କର ତାକୁ ଆବଶ୍ୟକ ପଡ଼ିଥାଏ। ଆମର ଏ ଯେଉଁ ଗ୍ରୋଥ ହୋଇଛି, ଏଥିରେ ଅନେକ ଲୋକଙ୍କ ସହଯୋଗ ରହିଛି। ଏଥିରେ ଆମ ପିଲାମାନଙ୍କ ସହଯୋଗ ଅଛି, ଏଥିରେ ଆମର ସହଯୋଗ ରହିଛି, ଏଥିରେ ଯେଉଁ ଆମର ଡିଲରମାନେ, ସବୁଠାରୁ ଅଧିକ ସହଯୋଗ ସେମାନଙ୍କର ରହିଛି। ସେ ଆମମାନଙ୍କ ଉପରେ ବିଶ୍ୱାସ କରନ୍ତି। ଆଜି ଏତେ ବଡ଼ ଡିଲର ନେଟୱାର୍କ ରହିଛି, ଆଜି ସେମାନଙ୍କ ସହଯୋଗ ବି ମିଳିଛି। ସମସ୍ତଙ୍କ ସହଯୋଗ ମିଳିଲା, ସେତେବେଳେ ଯାଇ ଏଇ ଯେଉଁ ଛୋଟିଆ ପାହାଡ଼ ଥିଲା, ତାହା ଏକ ବଡ଼ ପାହାଡ଼ରେ ପରିବର୍ତ୍ତନ ହେଲା। ଏଥିରେ କେବଳ ଜଣେ ନୁହେଁ, ଅନେକ ଲୋକଙ୍କ ଏଥିରେ ସହଯୋଗ ରହିଛି। ବ୍ୟାଙ୍କର ବି ସହଯୋଗ ମିଳିଛି। ଆଜି ଆମର ଦେଶ ଏକ ସୁନେଲି ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଛି। ସଲୁଜା ଗୋଲ୍ଡ ଏହି ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଏବଂ ପ୍ରତ୍ୟେକ ପଦକ୍ଷେପରେ ଭାରତର ଏହି ଅଦମ୍ୟ ବିଶ୍ୱାସକୁ ଅଧିକ ସଶକ୍ତ କରୁଛି। ଭବିଷ୍ୟତ ଆମର ଏବଂ ବର୍ତ୍ତମାନ ମଧ୍ୟ। ଭୂମି ଆମର ଏବଂ ଆକାଶ ମଧ୍ୟ। ହିମାଳୟ ଯାହାର ମୁକୁଟ, ଗଙ୍ଗା ଯାହାର ଜୀବନ, ବିବିଧତାରେ ଏକତା ହେଉଛି ଯାହାର ପରିଚୟ। ଆମ ହୃଦୟ ଏକ, ଆମ ଜୀବନ ଏକ। ଭାରତ ଆମର, ଆମେ ଏହାର ଗୌରବ।